ନମସ୍କାର ଦର୍ଶକ ବନ୍ଧୁ ୟୁଟ୍ୟୁବ ଚ୍ୟାନେଲ କୁ ଆପଣ ମାନଙ୍କୁ ଆମର ସେ ଯୋଉ ଆମର ଯୋଉ କୁଳି ଅଛି ଆଣିବା କି କୁଳି ଜାଣିଛୁ ସେଟା ମଗେଲୁ ଟେକେ ଦେନ ଆଣିବ ଆମ କୁଳି ଆଣିବା ଗାଁ କୁଳି ହଁ ପାଇଛି କେମିତି ଲାଗୁଛି ସମସ୍ତେ ନିଅ ସମସ୍ତେ ଗୋଟେ ଗୋଟେ କୋଳି ନିଅ ଦେଖନ୍ତୁ ଆମେ ଜାମୁକୁଳି ପିଛିଆ ଏବେ ଏଇ ଜାମୁକୁଳି ହେଇକି ସେଦିନ ଯଦି ଜାମୁକୁଳି ଖାଉଥିଲି ଜାମୁକୁଳି ଏ ସିଧାକୁ ଦେଖାଅ ସିଧାକୁ ଦେଖାଅ ମୁଣ୍ଡରୁ ନାଗିଗଲା ଯେ ଆମ ଚୁଟି କଲର୍ ହେଇଯିବ ହଁ ଚୁଟି କଲର୍ ହେଇଯିବ ପଇସା ଖର୍ଚ୍ଚ କରି କଲର୍ କରତେ ପଡ଼ିବନି ଏଇ ସିଧାକୁ ଆଣନି ଆଉ ଟିକେ ଦେଖ କେତେ କୁଳି ଏ ଦେଖ କେତେ କୁଳି ଏଇଠି ଦେଖ ଆଉ ଟିକେ ଘୁଞ୍ଚା ତଳକୁ ଆଉ ତଳକୁ ଯା ତଳକୁ ଯା ତୁ ପୁରା ହିଡ଼ ତଳକୁ ଯା ଏ ର ଲୋକ ଖୁସି ଟିକେ ଘୁଞ୍ଚି କେତେ କୁଳି ଜାମୁକୁଳି ପତ୍ର ବି ଖାଇଦେବା ଏ ଜାମୁକୁଳି ପତ୍ର ଛାଡ଼ି ଖାଏ ମଣିଷ ନାଗି ମଣିଷ ଛାଡ଼ି ଖାଇବେ ପତ୍ର ଖାଇବେ ଏଇ ପଟରେ ଦିଟା ପେନ୍ଥା ଛିଣ୍ଡି ପକଉନୁ ପଡ଼ିଲା ବୋଲି ଏକାଥରେ ଏଇଟା ଗୋଟେ ଜାମୁକୁଳି ବିଛିଆର ଗୋଟେ ସଉକ ଖାଇବାଟା ଯେତେ ମଜା ବିଛିଆଟା ତାଠାରୁ ଆହୁରି ମଜା ନାଇଁ ଯେତିକି ମୁଗରେ ପଡୁଛି ସେତିକି ତଳେ ପଡୁଛି ଆଉ ନାହିଁ ଏଥର ବହୁତ ମିଠା ସେଇଟା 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 ଏଇଟା ସେଇ ସେଟା ଆର ପଟଟା ହଁ ସେପଟ ଚାଲ ନା ଏଇଟା ପୁରେଇ ଦେଉନ ଜର ଏତେ ପୁରେଇ ନବ ଝରି ବଡ଼ ଝରି ଅଛି ମୋଟା ତ ଛୁଟିଆ ଏ ଦେଖନ୍ତୁ କେତେ କେତେ କୁଳି ଆମେ ଜର ପୁରା ପଲିଥିନ ପଲିଥିନ ପୁରା ଅଲରେଡ଼ି ବିଛେଇ ସାରିଛେ ଗୋଟେ ପଲିଥିନ ପୁରା ବିଛେଇ ସାରିଛେ ତାପରେ ଏତିକି ପତ୍ର ଗୁଡ଼ା କାଢ଼ିଦେବା ଆଜି ବହୁତ ସାରା କୁଳି ମାର୍କେଟରେ ବିକ୍ରି ହେଉଛି ବହୁତ ରେଟ୍ର ଆମର ଏଠି ଗାଁର ନା ହେଇକି ଆମେ ଟିକେ ଖାଲି ଖାଲିଟା ପାଉଛେ ମାଗଣା ଗଛ ମୂଳରେ ତ ଯେତେ ପଡ଼ିଛି ଯେତେ ଦେଖ ମୂଳରେ କେତେ କୁଳି ପଡ଼ିଛି ଏ ଏଇଟା ଜର ପୁରା ଆଗେ ତୁମେ ପୁରଉନ ଜରି ଦେନେ ପୁରେଇବି ନା ସେରମ ଏଇ ହଁ ସେଇଟା ଆଗରୁ ଭର୍ତ୍ତି କରିଦିଅ ସେଇଟା ଆଗରୁ ଭର୍ତ୍ତି କରିଦିଅ ଖୁସି ମୁଁ ହଳଦିଆ ବ୍ଲାଉଜଟା ସାରିଦେ ଏ ପୁରା ପୁରା ହଳଦିଆ ବ୍ଲାଉଜର ପଇନେ ପୁରା ପୁରା ଫୁଲ ପକେଇଲା ରକମ ଦେଖାଯିବ ବିଲ
ବିଲକୁ ଛାଣି ଜଗିତ ଆସିଥିନି, ଏଇ ଏପୁରୁଣ୍ଟା ଆଣିଥିନି, ଏପୁରୁଣ୍ଟା ପତେ ଦେଇଛି, ଆମକୁଳି ବିଛେଇ ଦେଇଛି, ପୁରା ଖରାପ ହେଇଯିବ ଆଉ ଗୋଟେ ଆଣିବା, ଖରାପ ହେଇଯାଉ ଲାଇକ୍ ପଇସାରେ ଆଣିବ, ଲାଇକ୍ କରିବ ମୁଁ ଭାବୁଛି ଆହୁରି କୋଳି ବିଛାଯିବ, ଆପଣମାନେ ଦେଖି ଖୁସି ହେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ରହିଥା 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 ଟିପୁରେ ସାର ସେଟା ଭର୍ତ୍ତି ହେଇଗଲା ନା, ତାପରେ ଏ ଝରିଟା କରିବା, ଝରି କ'ଣ କହୁଥିଲ, ଝରି କହିବୁ ଦେ, ଆଉ ଧର ଆଉ ଧର ବିଛେଇବା, ଧର ଏଇ ରହ ରହ ଏଇ ସେଇଟାକୁ ଦିଅ, ଏଇ ନବା ବଡ଼ଟାରୁ, ଏଇଟା ଦରାଞ୍ଚ ପାଇବନି କି, ସେଇଟା ପାଇବନି କାରଣ କେତେ କୁଳି ଗଛର, କେତେ କୁଳି ଦେଖନ୍ତୁ କେତେ କୁଳି, ଏଇଟା ଗୋଟେ କେତେ ବଡ଼ ପେଣ୍ଠା ଦେଖୁଛ, ଝୋପାଟା ବିଛେଇ ନାହିଁ ଠିକ୍ର, ଯା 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 ଧରିବ ଯଦି ଜଣ, ମୁଁ ଧରିଛି ମୁଁ ଧରିଛି, ଏଥର ବିଛା ତୁ, ଏଥର ବିଛା ଆମେ ଧରିବା, ମୋ ହାତ ପାଇବ, ଧର ଧର ବାଙ୍ଗିଟା ହେଇଛୁ ଆଉ ହାତ ପାଇବାକୁ, ରହ ଆହୁରି କୁଳି ଅଛି, ହଁ ଦେଖ ତୁ ମୋ ଦି ଜଣ ଠାରୁ ଶିକା କରୁଛୁ, ଆହୁରି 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 ଆପଣ ଦେଖନ୍ତୁ କେତେ ପୁଣି ଥରେ କୁଳି ବିଛେଇଲେଣି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ।